प्रभु जीशु ख्रीष्ट अति बहुमूल्य नाम परिवार समाचार आज अध्याय में आपण मानक स्वागत जनाए प्रभु आपण प्रत्येक को बाहुल्य रूपे आशीर्वाद करूँ। आज जो प्रसंग में आम आलोचना करवा आलोच्य प्रसंग हूँ आपण को बहु को केबे चिन्हिबे तोरे प्रश्न चिन्ह आपण को बहु को केबे चिन्हिबे केबे चिन्हिबे अनेक बयस गड़ी जाऊँगी किंतु बहु को चिन्ह पार ना समस्ते जानती माँ छोटे बेलर झीर जत्न निए किंतु माँ को जिते बड़े झीर आवश्यक थाए से समय झीओ भाई की पर घर को चली जाए आई समय पर घर झीओ आसे आम ताक झीओ बोली ग्रहण नक आम बहु बोली ग्रहण कर बहु भलिया ही व्यवहार कर पुओ माने बाहर काम को जानती बेले बेले बहु माने भी काम को जानती पुओ केवल बाहर काम करके आसे कि बहु बाहर काम ऑफिस काम कला से घरे आसि भी काम करे घर संभाले सब जत्न निए तथापि आम ताक बुझी पार नौ मु जाने ना आम से केबे बुझिबु आम से केबे चिन्हिबु झियो पर घर तेणु ताक आम एकुटिया एक घरिया कर पकाउ बेले बेले परिवार ए प्रकार परिस्थिति गुडाक आसे कौन हुए ना आम आम पारिवारिक आलोचन सैड कर दू कौ आम घर कथा आमर पर कथा एटा आमर दुख एटा आमर समस्या एटा आमर अभाव तु कौन बुझु जिते कि से घर बहु हो कि दीर्घ 15-20 वर्ष हो जाए बहु भी मनीषटीए ताकु भी स्नेह दरकार सम्मान दरकार मर्यादा दरकार बेले बेले प्रकार परिवार गुड़ी को मध्यम देखी जोटी पुओ चली जाए पुओर मृत्यु परे झीओ हुए तो हाथ झाड़ी पलई पारि था बोटा हुए तो हाथ झाड़ी पलई पारि था किंतु से शाशु शशुर जत्न नौछि झीओ जत्न निए ना झीओ बाहर रही खाली खबर रखु थाए जे बहु से बापा मार जत्न नौचे ना ना ठीक समय खावाक दौचे ना ना कौन करा से बुझे किंतु बहु तार सब संसार उजुड़ी गला तथापि तो शाशु शशुर जत्न निए पर जत्न निए बाहर जाए पर किणी आने सौदा किणी आने चाकरी करे विभिन्न विषय से बुझे किंतु आम ताक बुझी पारि था कि बेले बेले आप देखि बहु बाहर जा शाशु शशुर दियर ननंद घरे बस तार समालोचना करुवे से परिश्रम कर आने खाती से रोष कर दिए से घर सब विषय बुझे तथापि आम ताक बुझी पार न था मु जाने ना आम के चिन्हबू आम के चिन्हबू अनेके से सहित सठिक व्यवहार करती ना जो आप देखिए रुत पुस्तक तार चारिपर्व 15 पुणी से तुमर प्राण सजीवकारी और तुम वृद्धावस्था तुम प्रतिपालक हेबो जे तुझे तुमको प्रेम करे और सात पुत्र ठार तुम प्रति अधिक उत्तमा जे तुम पुत्रवधु से ताकू प्रसव कर देखु रुत विषय रुत पाखे गोटे सुजोग थिला जेतर ता शाशु भी ताकू कहते तू पला बोल कि से भावी था यहाँ मोर सुजोग मु छाड़ी पलैबी कितु से शपथ करुंच मृत्यु छड़ा तुम ठार मत कि अलग करना मु प्रकार अनेक बहु मान को जाने स्वामी चली गला परे एकुटिया अच्छा किंतु से माने विश्वस्त भाव में शाशु शशुर जत्न नहीं बिछड़े पड़ा समय भी जत्न नहीं बहु माने घर को आसती मो भी जड़े वयस्क बहु से परिवार बहु से चली गले स्वामी कहता ए प्रकार बहु आम पर ना प्रतिदिन ओसी खंड रोटी से बनाती समस्त पाई जलखिया बनाती रांधिबा व्यवस्था करती ए टू जेड करती किंतु मुहरे टिके मध्ये दुख न थाए परिवार दायित्व से करी चालंती के बुझंती ना झियो जदि टिके किछि करी पकेला आमे कहु झियो बहुत कला किंतु बहु को आमे केबे चिन्हिबु आमे केबे बुझिबु आज ए संवाद शुणा समय प्रत्येक शाशु शशुर प्रत्येक दियर ननंद मान को कहवा चाहे टाइम आसी आपको बहु को चिन्हवाई आसु चेष्टा करिबा में पुणी थरे असजड़ा विषय
ଅଡ଼ୁଆ ବିଷୟ ଅଦରକାରୀ ବିଷୟ ସବୁ ଏଡ଼େଇ ଦେବା, ପୁଣି ଥରେ ଗୋଟେ ସୁସ୍ଥ ପରିବାର ଆମେ ତିଆରି କରିବା, ଗଠନ କରିବା ପାଇଁ ଚେଷ୍ଟା କରିବା। ଏଟା ଲେଖାଯାଉଛି ଯେ କ'ଣ, ଯେ ତୁମକୁ ପ୍ରେମ କରେ, ଯେ ସାତ ପୁତ୍ର ଠାରୁ ମଧ୍ୟ ତୁମ ପ୍ରତି ଅଧିକ ଉତ୍ତମା, ଯେ ତୁମର ପୁତ୍ର ବୋଧ। ଟିକେ ବସିକି ଆପଣଙ୍କର ବୋହୂର ଭଲ ଗୁଣ ଗୁଡ଼ାକ ଦେଖନ୍ତୁ। ତାକୁ କଷ୍ଟ ହେଲେ ମଧ୍ୟ ସକାଳୁ ଉଠି ଯତ୍ନ ନିଏ, ଶାଶୁ ଶ୍ୱଶୁର ଯତ୍ନ ନିଏ, ସ୍ୱାମୀର ଯତ୍ନ ନିଏ, ପିଲାମାନଙ୍କ ଯତ୍ନ ନିଏ, ପରିବାର ଅନ୍ୟମାନଙ୍କ ଯତ୍ନ ନିଏ, ତଥାପି ସୁଦ୍ଧା ଆମେ ତାକୁ ପ୍ରେମ କରିପାରିନଥାଉ। ମୁଁ ପ୍ରଭୁଙ୍କ ଦାସ ଭାବରେ କହୁଛି, ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଏ, ଅନେକ ଭଉଣୀମାନଙ୍କୁ କଥା ହୁଏ, ଅନେକ ଝିଅମାନଙ୍କୁ କଥା ହୁଏ, ଅନେକ ମାଆମାନଙ୍କୁ କଥା ହୁଏ, ଅନେକ ଶାଶୁମାନଙ୍କୁ କଥା ହୁଏ, ବୋହୂମାନଙ୍କୁ କଥା ହୁଏ, ଆଉ ଆପଣାର ବୋଲି ସେମାନେ ତାଙ୍କ ମନର ଦୁଃଖ କଥା କୁହନ୍ତି, ଅସରନ୍ତି ଦୁଃଖ, ଅନେକ ବେଦନାର କଥା କୁହନ୍ତି, ବେଳେବେଳେ ଚକ୍ଷୁରେ ଅଶ୍ରୁ ଭରି ଆସେ। ମୁଁ ପ୍ରାର୍ଥନା କରେ, କାହାରିକୁ କହିପାରେ ନାହିଁ, କାରଣ ସେମାନେ ବୁଝିବା ପରିସ୍ଥିତିରେ ନଥାନ୍ତି, କାରଣ ବାହାରର କଥା ଶୁଣିକି ବୋହୂକୁ ସେମାନେ ଟର୍ଚର କରନ୍ତି, ଝିଅ ଆସି କିଛି ନା କିଛି କରିଦେଇ ପଳାଉଥାଏ, ଏ ବାପା ମା ମଧ୍ୟ ଝିଅ କହିଲେ ମୁଣ୍ଡ ଉପରେ ବହିକି ବୁଲିବେ। ଅନେକ ଥର କ'ଣ ହୁଏ, ଯେଉଁ ବୋହୂଟି ଘରର ସବୁ ଯତ୍ନ ନିଏ, ସବୁ ଦାୟିତ୍ୱ ନିଏ, ଆମେ ତା ପଛରେ ଗୁଡ଼ିଏ କଥା କହୁଥାଉ, ତାର ସମାଲୋଚନା କରୁଥାଉ, ତା ବିରୁଦ୍ଧରେ କହୁଥାଉ। ଅନେକ ପରିବାର ମୁଁ ଦେଖିଛି ଯେ ସେ ଝିଅଟିଏ ବାହା ହେଇ ଆସିଲା ପରେ ଓ ଦୀର୍ଘ ବର୍ଷ ପରେ ମଧ୍ୟ ତାର ଯୌତୁକରେ ଆଣିଥିବା ସାମାନ ପତ୍ର, ସେ ଫ୍ରିଜ୍ଟା ଭଲ ନଥିଲା, ୱାସିଂ ମେସିନ୍ ଭଲ ନଥିଲା, ସୋଫାଟା ନଷ୍ଟ ହେଇଗଲା, ଖଟଟା ନଷ୍ଟ ହେଇଗଲା, ଦୀର୍ଘ ବର୍ଷ ପରେ ବାପା ମା କେତେ କଷ୍ଟ କଲା ପରେ ଗୋଟେ ଝିଅକୁ ସାମାନ ଦେଇକି ପଠାନ୍ତି। ଯେତେବେଳେ ସେଇ କଥା ଆମ ଝିଅ ବିଷୟରେ କୁହାଯାଏ ଆମକୁ କେମିତି ଲାଗେ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସମୟ ଆସିଛି ଆମେ ସବୁ ସଜାଡ଼ିବା ପାଇଁ ଚେଷ୍ଟା କରିବା। ଆମ ଘରକୁ ଆମେ ସଜାଡ଼ିବା, ଆମେ ପୁଣି ଆଉ ନଷ୍ଟ କରିବା ନାହିଁ। ପୁଣି ଥରେ ବୋହୂର କଷ୍ଟ ବୁଝନ୍ତୁ, ବୋହୂର ଦୁଃଖ, କାହିଁକି ସେ ବାପା ମାଆକୁ ବି କହିପାରେ ନାହିଁ, ସେ କାହାରିକୁ କହିପାରେ ନାହିଁ, ସେପଟେ ବାପା ମା ଘର ସେ ଛାଡ଼ି ଆସିଲା, ପୁଣି ଏଠି ମଧ୍ୟ କେହି ତାକୁ ଗ୍ରହଣ କରୁନାହାନ୍ତି, କେହି ମଧ୍ୟ ଆପଣାର ମନେ କରୁନାହାନ୍ତି। ଗୋଟେ ସମୟ ଆସିଲେ ତାକୁ ଏକ ଘରିଆ କରେ, ସେ ଯେତେବେଳେ ସେ ଲୁଚିକି କାନ୍ଦୁଛି କେହି ଦେଖୁନାହାନ୍ତି, ସେ ସ୍ୱାମୀ ପାଖରେ ବି କହିପାରିବ ନାହିଁ, କାରଣ କହିଲେ ସ୍ୱାମୀ ଭାବିବେ ମୋ ବାପା ମା ବିରୁଦ୍ଧରେ କହୁଛନ୍ତି, ମୋର ଭଉଣୀ ଭାଇ ବିରୁଦ୍ଧରେ କହୁଛନ୍ତି ବୋଲି ଭାବିବେ। ସେୟା ନୁହଁ, କେହି ବୁଝିପାରନ୍ତି ନାହିଁ, କିନ୍ତୁ ମା ଯଦି ଟିକେ କାନ୍ଦିକି ପୁଅକୁ କହିଦିଏ, ମିଛ ସତ କରି କହିଦିଏ, ପୁଅ ବିଶ୍ୱାସ କରେ, ଝିଅ ବିଶ୍ୱାସ କରେ, କିନ୍ତୁ ବୋହୂର କଥାକୁ ବିଶ୍ୱାସ କରନ୍ତି ନାହିଁ। ତେଣୁ ସେ ପ୍ରକାର ଅନେକ କଥା ସେ କାହାରିକୁ କହିପାରେ ନାହିଁ। ଏଠି ଆମେ ଗୋଟେ ବୋହୂକୁ ଦେଖୁଛୁ, ରୁତ୍, ଯେ ଆପଣା ବିଧବା ଶାଶୁର ଯତ୍ନ ନେଉଛନ୍ତି। କି ଆଶ୍ଚର୍ଯ୍ୟ ସେ ସମର୍ପଣ! ଲେଖାଯାଉଛି ସାତ ପୁତ୍ର ଯଦି ଥାନ୍ତେ ନୟମୀର, ତା ଉପରେ ହିଁ ରୁତ୍ ଥାନ୍ତା, ତାଠାରୁ ଭଲ ହିଁ ସେ ରହିଥାନ୍ତା। ଏତେ ପ୍ରେମ କରିବା! ଟିକେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ବସିକି ଆପଣଙ୍କ ବୋହୂର ପ୍ରେମକୁ ଦେଖନ୍ତୁ। ମୁଁ ଅନେକକୁ ଦେଖିଛି, ଶାଶୁମାନେ ବିଛଣାରେ କୁନ୍ଥିକି ପଡ଼ିବା ସମୟରେ, ବିଛଣାରେ ପଡ଼ି ରହିବା ସମୟରେ ବୋହୂମାନେ ପ୍ରାଣ ଭରିଆ ପ୍ରେମ କରିଛନ୍ତି, ଯତ୍ନ ନେଇଛନ୍ତି, ଠିକ୍ ସମୟରେ ଖାଇବାକୁ ଦେଇଛନ୍ତି, ଠିକ୍ ସମୟରେ ତାଙ୍କଠୁ ଗାଧେଇଛନ୍ତି, ଠିକ୍ ସମୟରେ ସବୁ ବ୍ୟବସ୍ଥା କରିଛନ୍ତି, ବାହାରେ ଗଲେ ମଧ୍ୟ ତାଙ୍କ ସବୁ ବ୍ୟବସ୍ଥା କରିକି ଯାଇଛନ୍ତି, ତଥାପି ଶାଶୁମାନେ ବୁଝନ୍ତି ନାହିଁ, ତଥାପି ପୁଅମାନେ ବୁଝନ୍ତି ନାହିଁ। ମୁଁ ଜାଣେ ନା ଏ ପ୍ରକାର ପରିସ୍ଥିତି କାହିଁକି। ଆସନ୍ତୁ ଆମର ଦୃଷ୍ଟିଭଙ୍ଗୀକୁ ବଦଳ, ଆସନ୍ତୁ ଆମର ମନୋଭାବକୁ ବଦଳ। ଆମେ କହୁଛୁ ଆମର ମନ ପରିବର୍ତ୍ତନ ହେଇଛି, କ'ଣ ପରିବର୍ତ୍ତନ ହେଇଛି? ଆମେ କହୁଛୁ ଆମର ଜୀବନ ପରିବର୍ତ୍ତନ, କ'ଣ ପରିବର୍ତ୍ତନ ହେଇଛି? ଆମେ କହୁଛୁ ଆମେ ଖ୍ରୀଷ୍ଟିଆନ, କେଉଁଠିକାର ଖ୍ରୀଷ୍ଟିଆନ ଆମେ, କେମିତିକା ଖ୍ରୀଷ୍ଟିଆନ ଆମେ, ଆମେ କ'ଣ ଶିକ୍ଷା ପାଉଛୁ? ଦୁର୍ଭାଗ୍ୟର କଥା କ'ଣ, ଆମର ପୁଲପିଟରୁ ଏ ବିଷୟ ଗୁଡ଼ା ଶିକ୍ଷା ଆସେ ନାହିଁ। ଦୁର୍ଭାଗ୍ୟର କଥା କ'ଣ, ଆମର ଫ୍ୟାମିଲି ସେମିନାର ହୁଏ ନାହିଁ। ଦୁର୍ଭାଗ୍ୟର କଥା କ'ଣ, ବୋହୂମାନଙ୍କ ବିଷୟରେ କେହି ଶୁଣନ୍ତି ନାହିଁ। ପ୍ରଭୁମାନଙ୍କୁ ଅନୁଗ୍ରହ କରନ୍ତୁ, ଆଜି ଆମେ ବୋହୂମାନଙ୍କ କଥା ଚିନ୍ତା କରୁଛୁ। ଆସୁ ଆପଣଙ୍କ ବୋହୂକୁ ଚିହ୍ନିବାକୁ, ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ ବି ସ୍ନେହ ଦରକାର। ସେ ପରଘରରୁ ଆସିଛନ୍ତି, କିନ୍ତୁ ସେ ଜୀବନସାରା କ'ଣ ପରଘର ହେଇ ରହିଯିବେ? ଜୀବନସାରା ସେ ପର ହେଇକି ରହିଯିବେ? ଆଜି ସୁଯୋଗ ଅଛି ପୁଣି ଥରେ ଆମର ସ୍ନେହ, ଆମର ଅନୁକମ୍ପା, ଆମର ସମ୍ମାନ, ଆମର ମର୍ଯ୍ୟାଦା ଦେଖାଇବା। ମୁଁ କହୁଥିଲି ଆପଣମାନଙ୍କୁ, ଝିଅ ମାଆର ଆବଶ୍ୟକ ସମୟରେ ବାହା ହେଇ ଚାଲିଯାଏ, କିନ୍ତୁ ମାଆର ଯେତେବେଳେ ଆବଶ୍ୟକ ଥାଏ ସେଇ ସମୟରେ ଗୋଟେ ଝିଅ ଘରକୁ ଏଣ୍ଟ୍ରି କରେ, ତାକୁ ଆମେ ବୋହୂ ବୋଲି କହୁ। ଆଉ ସେ ଜୀବନସାରା ସେ ଯତ୍ନ ନିଏ, ସବୁ ବିଷୟ ଯତ୍ନ ନିଏ, ଗୋଟେ ତ୍ୟାଗମୂଳକ ସେବା କରିଥାଏ, ସବୁ ବିଷୟ ବୁଝେ, ଶାଶୁର ଔଷଧ, ଶାଶୁର ଖାଇବା, ଶାଶୁର ବିଛଣା ଯତ୍ନ ନେବା, ତା ଲୁଗାର ଯତ୍ନ ନେବା, ସେ ବାଥରୁମ୍ ଗଲେ କେତେବେଳେ ଫେରିବେ, ସବୁ ବିଷୟ ମୁଁ ଦେଖିଛି।
ଅନେକଙ୍କ ପରିବାର ଦେଖିଛି ଶାଶୁ ବାଥରୁମ୍ ଗଲେ ବହୁତ ଜଗିଥାନ୍ତି, ମା କେତେବେଳେ ଫେରିବେ, କାହିଁକି ଡେରିରେ ଫେରୁଛନ୍ତି, କ'ଣ ହେଲା? ମୁଁ କହିବା ପାଇଁ ଚାହେଁ ପ୍ରଭୁମାନଙ୍କୁ ଅନୁଗ୍ରହ କରନ୍ତୁ, ସବୁବେଳେ ଘରେ ରହିକି ବହୁ ଶାଶୁ ଶ୍ୱଶୁର ଯତ୍ନ ନଉଥାଏ, କିନ୍ତୁ ଆମେ ତାର ପଛରେ କ'ଣ କରୁଛୁ? ମୁଁ ଆଜି ବହୁମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଉତ୍ତମ କାମ ଆପଣ ପରିତ୍ୟାଗ କରନ୍ତୁ ନାହିଁ, ଆପଣଙ୍କର କର୍ତ୍ତବ୍ୟ ଆପଣ କରିଚାଲନ୍ତୁ। ମୁଁ ପ୍ରାର୍ଥନା କରୁଛି ଗୋଟେ ସମୟ ଆସୁ, ଏ ଶାଶୁମାନେ ପରିବର୍ତ୍ତନ ହୁଅନ୍ତୁ, ଚୁଗଲି କରିବା ଛାଡ଼ନ୍ତୁ, ତାଙ୍କ ବିରୁଦ୍ଧରେ କହିବା ଛାଡ଼ନ୍ତୁ, ତାଙ୍କୁ ପ୍ରେମ କରନ୍ତୁ, ସମ୍ମାନ କରନ୍ତୁ, ଯତ୍ନ ନିଅନ୍ତୁ। ମୁଁ ପ୍ରଭୁଙ୍କ ଦାସ ଭାବରେ ଆଜି ପ୍ରାର୍ଥନା କରିବା ପାଇଁ ଚାହେଁ। ଆସୁ ଆପଣଙ୍କ ବୋହୂକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଆମେ ସମସ୍ତେ ପ୍ରାର୍ଥନା କରିବା, ପୁଣି ଥରେ ଆମର ଘରକୁ ଆମେ ତିଆରି କରିବା, ବୋହୂକୁ ଆଉ ପର ଘର ଝିଅ ବୋଲି ଭାବିବା ନାହିଁ, ତାକୁ ଅସମାନ, ତାକୁ ବି ବାଧେ ବାଧେ। ଅନେକ ଥର କ'ଣ ହୁଏ, ବୋହୁ ବାହାରେ କାମ କରନ୍ତି, ସବୁ ରୋଜଗାର, ପୁଅମାନେ ତ ବି ବାହାରେ କାମ କରନ୍ତି, ବେଳେବେଳେ ପୁଅମାନେ ତ ଦୂରରେ ଥାନ୍ତି, ବୋହୁ ଶାଶୁ ଶ୍ୱଶୁର ପାଖରେ ରୁହନ୍ତି, ସେ ବି ଚାକିରି କରି ଆସେ, ଆସିଲା ବେଳେବେଳକୁ ସମସ୍ତେ ଇଏ ରାନ୍ଧିକି ଗଲେ ମଧ୍ୟ ଆସିଲା ବେଳେ ତାର ଖାଦ୍ୟ ନଥାଏ, ସମସ୍ତେ ଅଧା ଖାଇଦେଇଥାନ୍ତି, ତଥାପି ସୁଦ୍ଧା ସେ ଦୁଃଖ ପ୍ରକାଶ ନ କରି ପୁଣି ଘର କାମ କରେ, ପୁଣି ଯତ୍ନ ନିଏ, ଶାଶୁ ଶ୍ୱଶୁରଙ୍କର ଔଷଧ, ସେମାନଙ୍କର ଖାଇବା ପିଇବା ଭଲ ମନ୍ଦ ସବୁ ସେ ବୁଝନ୍ତି, କିନ୍ତୁ ଆମେ ତାଙ୍କ ବିରୁଦ୍ଧରେ ଆମେ ଗୁଡ଼ିଏ କଥା କହୁଛୁ। ଆଜି ସମୟ ଆସିଛି ପ୍ରାର୍ଥନା କରିବା। ଆଜିର ପ୍ରସଙ୍ଗ ହେଉଛି ଆପଣଙ୍କ ବୋହୂକୁ କେବେ ଚିହ୍ନିବେ। ପ୍ରଭୁ ଆପଣଙ୍କ ଚକ୍ଷୁକୁ ଖୋଲି ଦିଅନ୍ତୁ, ବେଳ ଥାଉ ଥାଉ ଏପ୍ରିସିଏଟ୍ କରନ୍ତୁ, ବେଳ ଥାଉ ଥାଉ ତାଙ୍କର ଯତ୍ନ ନିଅନ୍ତୁ, ସମ୍ମାନ ଦିଅନ୍ତୁ, ଝିଅ ବୋଲି ଗ୍ରହଣ କରନ୍ତୁ। ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ ନଣନ୍ଦମାନଙ୍କୁ ବି କହିବା ପାଇଁ ଚାହେଁ, ଆପଣ ତ ବାହା ହେଇ ପଳେଇଲେ, କିନ୍ତୁ ଯତ୍ନ କିଏ ନେଉଛନ୍ତି? ଆପଣଙ୍କର ଜାଗା ନେଇକି ଜଣେ ବାହାରୁ ଆସି କରୁଛନ୍ତି, ଆପଣ ତାଙ୍କୁ ଧନ୍ୟବାଦ ହେବା କଥା। ତାଙ୍କର ସମାଲୋଚନା ନ କରି, ତାଙ୍କର ବିରୁଦ୍ଧରେ ନ କହିକି, ତାଙ୍କ ବିରୁଦ୍ଧରେ ଗୁଡ଼ିଏ ଅପଶବ୍ଦ ନ କହିକି ଆପଣ ତାଙ୍କୁ ସମ୍ମାନ ଦେବା କଥା। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କ ଦାସ ଭାବରେ ଆଜି ପ୍ରାର୍ଥନା କରେ ପ୍ରଭୁ, ପ୍ରତ୍ୟେକ ଶାଶୁମାନଙ୍କୁ ପ୍ରଭୁ ନୟମୀ ପରି କର, ଆଉ ରୁତ୍ର ଗୁଣ ଆମର ବୋହୂମାନଙ୍କୁ ଦିଅ ପ୍ରଭୁ, ଯେପରି ପ୍ରତ୍ୟେକ ଆପଣଙ୍କ ଗୃହକୁ ପୁଣି ଆଦର ସହିତ ଯତ୍ନ ନେଇପାରିବେ, ପୁଣି ଥରେ ଗୋଟେ ସୁସ୍ଥ ପରିବାର ଗଠନ ହେଇପାରିବ, ପୁଣି ଥରେ ଆନନ୍ଦରେ ରହିପାରିବୁ। ପ୍ରଭୁ ମୁଁ ପ୍ରାର୍ଥନା କରେ, ଅନେକ ବୋହୂମାନଙ୍କ ମଧ୍ୟରେ ଦୁଃଖ ଅଛି, ଏବେ ପର୍ଯ୍ୟନ୍ତ ସେ ପରିବାର ସେମାନଙ୍କୁ ଗ୍ରହଣ କରିନାହାନ୍ତି, ସମାଲୋଚନା କରୁଛନ୍ତି, ଏକ ଘରିଆ କରୁଛନ୍ତି, ପ୍ରଭୁ ଏ ପ୍ରକାର ଏକ କଷ୍ଟଦାୟକ ପରିସ୍ଥିତି ଅନେକ ଗତି କରୁଛନ୍ତି। ପ୍ରଭୁ ବେଳ ଥାଉ ଥାଉ ସେମାନଙ୍କୁ ପ୍ରେମକୁ ବୁଝିବା ପାଇଁ, ସେମାନଙ୍କୁ ସମ୍ମାନ କରିବା ପାଇଁ, ସେମାନଙ୍କୁ ମର୍ଯ୍ୟାଦା କରିବା ପାଇଁ, ସେମାନଙ୍କ ସକଳ ବିଷୟରେ ପ୍ରଭୁ ଆମେ ସେମାନଙ୍କୁ ସହଯୋଗ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରେ, ପ୍ରଭୁ ଓଡ଼ିଶାର ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାର ପାଇଁ ପ୍ରାର୍ଥନା କରେ। ଦୟାକରି ପ୍ରଭୁ ଆମର ପରିବାର ଗୁଡ଼ିକ ଖ୍ରୀଷ୍ଟ କୈନ୍ଦ୍ରିକ ପରିବାର ହଉ, ଈଶ୍ୱର କୈନ୍ଦ୍ରିକ ପରିବାର ହଉ, ଆପଣଙ୍କ ଶାନ୍ତି ଆମର ପରିବାର ଗୁଡ଼ିକର ପ୍ରଭୁ ରାଜତ୍ଵ କରୁ ପ୍ରଭୁ, ଦୟାକର ପ୍ରଭୁ। ଆପଣଙ୍କର କ୍ଷୁଦ୍ର ଦାସ ଭାବରେ ପରିବାର ସମାଚାର ଦ୍ୱାରା ଗୋଟେ କ୍ଷୁଦ୍ର ପ୍ରୟାସ ମୁଁ କରୁଛି ପ୍ରଭୁ, ଆମର ପରିବାର ଗୁଡ଼ିକ ମଧ୍ୟରେ ପୁଣି ଥରେ ସୁସ୍ଥ ବାତାବରଣ ଆସିବା ପାଇଁ ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ଆଦର ମହିମା ଆପଣଙ୍କର ହଉ, ଆପଣଙ୍କର ହଉ। ଯଦି କୌଣସି ଘରେ ଶାଶୁ ବୋହୂ ମଧ୍ୟରେ ଗଣ୍ଡଗୋଳ ଅଛି, ଭୁଲ ବୁଝାମଣା ଅଛି, ବୋହୂ ମଧ୍ୟରେ, ନଣନ୍ଦ ମଧ୍ୟରେ, ଦି ଯା ମଧ୍ୟରେ ଅନେକ ପ୍ରକାର ସମସ୍ୟା ଗୁଡ଼ା ଦେଖାଯାଇଛି ପ୍ରଭୁ, ତାହାର ସମାଧାନ କରିବା ପାଇଁ ପବିତ୍ରତା ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନେ ନିୟମିତ ଭାବରେ ଆମର ପରିବାର ସମାଚାରର କାର୍ଯ୍ୟକ୍ରମ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ପରିବାରକୁ ସୁସ୍ଥ ପରିବାର ଆଉ ଶାନ୍ତିଯୁକ୍ତ ପରିବାର ଗଠନ କରିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକଙ୍କୁ ନମସ୍କାର।